ସବୁବେଳେ ଭଜନରେ ପାଗଳ ହିଁ ଆମକୁ ହେବାକୁ ପଡ଼ିବ। ଭଜନରେ ସବୁବେଳେ ପାଗଳ ହେବାକୁ ପଡ଼ିବ, କାରଣ ଆଜି ସେ ସନ୍ଥ ଫୋନ କରିଥିଲେ। ସେ ଜଣେ ମହାନ ସନ୍ଥ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ସିଂହାରୀ। ପ୍ରଥମେ ଆମର ଭାଗବତ ସପ୍ତାହ ସାତ ଦିନ ତାଙ୍କରି ଘରେ ଲୋକ କେତେଜଣ କହିଲେ ଚାରିଜଣ। ଗୋଟିଏ ମଣିଷ ବସିଥିଲେ, ମାନେ ତାଙ୍କ ଘରେ ହୋଇଥିଲା ନା, ଖାଲି ଭକ୍ତମାନେ ତାଙ୍କ ପରିବାରରେ ବସିଥିଲେ, ଜାଗା ଫୁଲ ବସିଥିଲେ। ଜଣେ ଭକ୍ତ ମାନେ ସେ ତ ପୁରା ମାନବ ଜଣେ ମାନବ ସମୁଦ୍ର ଭକ୍ତ ସିଏ, ମାନେ ଗୋଟିଏ ଜଣ ମାନେ ଜଣେ ପୁରା ଶହେ ଜଣ ଭଳିଆ ସେ ବସିଥିଲେ। ଟିକେ ଟିକେ କଥା କହିବୁ, ସେ ପୁରା ଏତେ ସୁନ୍ଦର ଭାବରେ ବୁଝୁଥିଲେ ଆଉ ଗ୍ରହଣ କରୁଥିଲେ ଯେ କହିବାକୁ ଏତେ ଆନନ୍ଦ ଲାଗୁଥିଲା। ସାତ ଦିନ ତାଙ୍କ ସେଠି ଭାଗବତ ସପ୍ତାହ ହେଲା। ରାତି ଠିକ ଏଗାରଟା ହବ ତ ଅଚାନକ ସିଏ ସିଙ୍ଗାର ସହକୁ ପଳେଇ ଆସିଲେ। ଗୋଟେ ମିକ୍ସଚର ରଖିଥିବ, ମୁଁ କହିଥାଏ ଯେ ଗଲେ ମୋ ପାଇଁ ମିକ୍ସଚର ରଖିଥିବ, ସେ କହିବେ ନା ମିକ୍ସଚର ଆମର ହବ, ଯାହା କହିବ ରାତିରେ ହବ ମାନେ ଅନୁଗତ ହବ। ସେଠୁ ମିକ୍ସଚର ନେଇ ଆସିବେ, ବୁଡ଼ି ନେଇ ଆସିବେ, ଗୋଟେ ପେପର ନେଇ ଆସିବେ, ସେଠୁ ଟିକେ ମୁଣ୍ଡ ମିକ୍ସଚର ଖାଉଥିବ, ଟିକେ ଦେଖୁଥିବ ମୋବାଇଲ, ସେଠୁ ପାନ ମୋ ପାଇଁ ମୋତେ ପାନ ଖିଅ ବେଶୀ ହିଁ କଲି, ପାନ ପୁରା ଭୁଜୁଳି ନେଇକି ଆସି ଆଣିକି ଦେବେ, କହିବେ ବାବା ନିଅନ୍ତୁ ଖାଆନ୍ତୁ। ପାନ ଖିଆ ଅଭ୍ୟାସ ଆମର ନଥିଲା, ସେ ଆଣିଥିଲା ଭୁଜୁଳି ପାନ ଆମକୁ ଆଣିକି ଦେଇକି ଦେବେ, ବହୁତ ପ୍ରବଳ ପ୍ରବଳ ସେ ପାନ ବି ଖାଆନ୍ତି, ଆଣିକି ଗୋଟେ ପ୍ୟାକେଟ ଲୁଚେଇକି ଦେବେ, ହେଲେ ବାପା ଜାଣିଦେବେ କି ନା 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 ଲୁଚେଇକି ଦେବେ, ନେଇକି ଦେବେ କୁନିଆ ଆଣିଛନ୍ତି ପାନ ନିଅନ୍ତୁ, ହେଲେ ପକେଟରେ ପଶେଇବେ। ରାତିରେ ଆମର ଯେତେବେଳେ ହବ ଠିକ ବାରଟା ହବ ତ ଆଉ କହିବାର କଥା ନାହିଁ, ପୁରା ନାଣ୍ଡି ବାହାଘର, ପୁରା ଆନନ୍ଦ ମାନେ ପୁରା ଅତି ନିଗୁଢ ଆନନ୍ଦ ନା, କେମିତି ରାତି ବାରଟା ତ ଆସିବ ମୃଦଙ୍ଗ ସାଙ୍ଗେ ସାଙ୍ଗେ କହିବେ ମୃଦଙ୍ଗ ଆଣ ସାଙ୍ଗେ ସାଙ୍ଗେ କହିବେ ଝାଞ୍ଜ ଆଣ ହାରମିନିୟମ ଆଣ କୀର୍ତ୍ତନ କର, ତ ଉଦଣ୍ଡ କୀର୍ତ୍ତନ ସେ କରିବେ, ପୁରା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ପୁରା ଗଭୀରକୁ ସେ ପ୍ରବେଶ କରିଦେବେ, ଆଖିରେ ମାରାଧାରଣ ସାକ୍ଷାତ ଥିବେ, କୃଷ୍ଣ କଣ୍ଠରେ ବିରାଜମାନ କରିଥିବେ, ମା ସରଳା ସାକ୍ଷାତ ତାଙ୍କୁ ଦର୍ଶନ ଦଉଥିବେ, ପୁରା ଭଗବାନଙ୍କ ନାମ ତଲ୍ଲୀନ ହେଇଯିବେ, ଖାଲି ମାରାଧାରଣ କୀର୍ତ୍ତନ ସେ କରୁଥିବେ, ଯେମିତି ଭକ୍ତ କବି ଜୟଦେବ ଏମିତି ରାଧାରଣୀଙ୍କ ପ୍ରେମର ତଲ୍ଲୀନ ହେଉନତେ ତାଙ୍କର ଇଚ୍ଛା ଥିଲା ଆମ ଗୋଟେ ବଡ କବି ବି ଜୟଦେବଙ୍କର। ଏଇଟା ଆମେ କଥାକୁ ସାରିବା, କାଲି କପିଳ ମୁନିଙ୍କର ଧ୍ରୁବଙ୍କର କଥା ନୃସିଂହ ଅବତାର କଥା ଯାଇ କାଲି ଯାଉଛୁ ନା ଯାଉନି ଦେଖିବା, କାରଣ ଆମେ ଦ୍ୱିତୀୟ ଦିନ କିନ୍ତୁ ଆମର ପ୍ରଥମ ଦିନ ପ୍ରସଙ୍ଗ ଯାଇ ସରିବ, କାଲି ପୁଣି ସରିବ କି ସରିବନି ମୋର ମଧ୍ୟ ସନ୍ଦେହ, ଦେଖିବା କଣ ହଉଛି, ତାଙ୍କ ପୁରୀ ଛାଡ଼ି ଦେଇଛି ଯାଉ ନା କାହିଁକି, ଗୋଟେ ଛୋଟିଆ କଥା କହୁଛି ଭକ୍ତ କବି ଜୟଦେବ, ଭକ୍ତ କବି ଥିଲେ ଜୟଦେବ, ଇଚ୍ଛା ଥିଲା ତାଙ୍କର ଗୀତ ଗୋବିନ୍ଦ ମାନେ କବି ମାନେ ଛୋଟ ଛୁଆ ବେଳୁ ସିଏ କବିତା ରଚନା କରିବାର ତାଙ୍କର ଇଚ୍ଛା ଥିଲା, ଦଶ ବର୍ଷ ବୟସରୁ ତାଳପତ୍ର ପୋଥିରେ ଲେଖି ଦେଇଥିଲେ ଭକ୍ତ କବି ଜୟଦେବ, ବହୁ ଇଚ୍ଛା ଥିଲା କବି ହବା, କିନ୍ତୁ ସେ ସ୍ୱପ୍ନ ତାଙ୍କର ମନ ଦେଇକି ଶୁଣୁଥିଲେ, ସେ ସ୍ୱପ୍ନ ତାଙ୍କର ସାକାର ହେଇପାରିଲା ନାହିଁ, ଆସି ପହଞ୍ଚିଲେ କହିଲେ ମୋ ସ୍ୱପ୍ନ ତ ମୋ ଗାଁରେ ହେଇପାରିଲା ନାହିଁ, କେନ୍ଦୁବିଲ ତାଙ୍କ ଗାଁ ଥିଲା ପ୍ରାଚୀନ ନଦୀ କୂଳରେ, ସେ ତ ହେଇପାରିଲା ନାହିଁ, ଆଉ ଦେଖିବା ମୁଁ ଟିକେ ପୁରୁଷୋତ୍ତମ ଯାଏ, ପୁରୁଷୋତ୍ତମ କହିଲେ ପୁରୀ ହେଇଥିଲେ ପୂର୍ବକାଳରେ ପୁରୀକୁ ପୁରୁଷୋତ୍ତମ, ପୁରୁଷୋତ୍ତମ କ୍ଷେତ୍ର ଏ ଗାଉଁଲି ବାସୀର ପୁରୁଷୋତ୍ତମ, ଆଉ ପୁରୁଷୋତ୍ତମ ଯାଏ ଦେଖିବା ମୋର କାଳେ ହବ, ଯାଇ ପହଞ୍ଚିଲେ ତ ସେତେବେଳେ ଚଣ୍ଡାଳ ମାନଙ୍କ ଭିତରେ ଯିଏ ଥିଲା ରାଜା ଯେତିକି ସବୁ ବସୁଥିଲେ ମାନେ ଭିକ୍ଷା କରି ଚଳୁଥିଲେ ପୁରୀ ମନ୍ଦିର ଆଗରେ, ସେ ଭିକ୍ଷା ମାନଙ୍କର ଯିଏ ଥିଲେ ବା ସେ ଭିକାରୀ ମାନଙ୍କର ଯିଏ ଥିଲେ ରାଜା ଯିଏ ମୁଖ୍ୟ ଥିଲେ, ଇଏ ତାଙ୍କ ଘରେ ଯାଇକିରି ପହଞ୍ଚିଲେ, ତାଙ୍କ ଘରେ ପହଞ୍ଚି ତିନି ଚାରି ଦିନ ରହିବାର ବ୍ୟବସ୍ଥା ହେଲା, ଇଏ ଯିଏ ତାଙ୍କୁ ରଖୁଥିଲେ ଆଙ୍କ ମୁଣ୍ଡ ପୁରା ପାଗଳା ହେଇଗଲା ଜୟଦେବଙ୍କୁ ରଖିବ, କାହିଁକି ନା ସବୁଦିନ ରହିଥିବେ, ଦେହ ସାରା ଚୌକଟି ଆଣିକି ରାଧା ରାଧା ଲେଖିବେ, ଦେହ ସାରା ମୁଣ୍ଡ ଦେହ ସାରା ଆଣିକି ରାଧା ରାଧା ଲେଖିବେ, ପୁରା ଘର ସାରା ପୁରା ରାଧା ଖାଲି ରାଧା ରାଧା ଖାଲି ଘର ସାରା ଖାଲି ରାଧା ରାଧା ହିଁ ଲେଖିବେ, ଇଏ କେତେ ତାକୁ ପୋଛିବେ ପୋଚି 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 ଏକ ବେକାର ବୁଲିଲାଣି, ସେଇଥିପାଇଁ ସେଥିରେ ଗୋଟେ ଜୟଦେବଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଘର ସିଏ ତିଆରି କରିଥିଲେ, କାହିଁକି ଖାଲି ତ ଦିନ ସାରା ରହୁଛି ଖାଲି ତ ରାଧା ରାଧା ଲେଖୁଛି, କଣ ସେ ରାଧାର ପାଉଛି କି ଆଣି ଖାଲି ତ ରାଧା ରାଧା ଲେଖୁଛି, ମୁଁ ପୋଚି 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 ମୋ ହାତ ଶୁଖିଲା ହେଇଗଲାଣି, ମୋ ହାତ ଚାଲୁନି, ତ ଏତେ ରାଧାରଣୀଙ୍କ ପାଇଁ ମୋର ଜୟଦେବ ଖୋଲି ନଥିଲା ଯେ ସବୁ ଆଡ଼େ ରାଧାମୟ ଥିଲେ, ତାଙ୍କର ଦେହ ଶରୀର ସବୁଠି ସେ ରାଧା ହେଇଥିଲେ, କାହିଁକି ଗୋଟେ ସୁନ୍ଦର ବାବା ବୈକୁଣ୍ଠନାଥଙ୍କର ରଖିବେ କି ରାଧେ ଚାକର ଗୋ ରଖିବେ ରଖିବେ
आज भगवान कृष्ण कहते हे मा राधा रानी मु आपन को सेवा करके मो जीवन धन्य हो जाऊ तले मा राधा के पखरे केते शक्ति छ अपन विचार कर जगन्नाथ को मूर्ति ले साक्षात मा राधा रानी को मूर्ति कृष्ण को आलिंगित मूर्ति से राधा कृष्ण को नित्य लीला प्रविष्ट परिशेष रे से भगवान को कीर्तन करी भागवत आरती मध्य करी देवा आज भागवत होती हमर आज्ञा परिधान करिवे ता पूर्व आमे खाली भगवान कर कीर्तन करी 2 मिनट पई शांत बा भज किसब भज भज माधव भज भज गोविंद भज भज रे राधा वल्लभ सुगंधर भज रे राधा वल्लभ सुगंधर भज किसब भज भज गोविंद भज भज माधव भज आदरु ई स्थानटी अति पवित्र स्थान वास्तव रे पवित्र स्थान आपण को केमिति ना ई स्थान रे आज्ञा मळ सहित आमर मध्य आउट क्रिया संपादन होचंती ना कोण ना एठे आमे आपण का आशीर्वाद रो सुंदर पुस्तकटे मध्य रचना करचू आपण को आशीर्वाद रो आपण को करुणा रो ई माटी प्रथम आरंभ होला ई फकीरपुर माटी रे तो एठी महाप्रभु जगन्नाथ होचंती आशीर्वाद करचंती तांको आशीर्वाद एते जगत में जाईची बहुत स्थान तो आम जाइए कि फकीरपुर मटर कहीं से पुस्तक रचना करना सी आपण मान आशीर्वाद आपण मान आकांक्षा रही तो सीपाई एक सुंदर पुस्तक जहाँ कि पृथ्वीर आराध्य महाप्रभु श्री जगन्नाथ से पुस्तक रचना हम बर्तन आरती हो समस्त ठिया हो आरती गान समस्त ठिया हो कृष्ण गोपाल आरती की दर्शन करवा